ଶୀତ ଦିନରେ ଗାଧେଇବା ଯୋଗୁଁ 15 ଜଣଙ୍କର ମୃତ୍ୟୁ ଘଟିଛି। ମୁଁ ସେଇ ପାଇଁ ପରା ଆଜି ସକାଳୁ ଉଠିକି ଯାଇକି ବାଥରୁମରେ ଖାଲି ପାଣିରେ ଟିକେ ଗୁଦୁଲୁ ଗୁଦୁଲୁ କରିକି ଟିକେ ଛୁଇଁ ଦେଇକି ପଳେଇଆଇଛି। ଜମା ଗାଧେଇ ନାହିଁ। କିନ୍ତୁ ବଞ୍ଚିନେ ସିନା ଖରା ଦିନ ଗାଧିବା, ଆଉ ଯଦି ମରିଯିବା କେରକୁ ଗାଧିବା? ସେଇ ପାଇଁ ପରା ମୁଁ ଜମା ଗାଧିନି। କିନ୍ତୁ ତଥାପି ମୁଁ କେତେ ସୁନ୍ଦର, ସମସ୍ତେ ମତେ ଈର୍ଷାରେ ଜଳୁଛନ୍ତି। ମୁଁ ଯଦି ଗାଧେଇବି ତାହେଲେ ଆହୁରି କେତେ ସୁନ୍ଦର। ମୁଁ ଗାଧେଇଲେ କେତେ, ନ ଗାଧେଇଲେ କେତେ, ମୁଁ ତ ସୁନ୍ଦର ନା।